ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟେ ବଢ଼ିଆ ଡେଜର୍ଟ ବନେଇବା, ଯେଉଁଟାକି ଆପଣ ବହୁତ ସହଜରେ ବନେଇ ପାରିବେ। ଆଉ ଯାହା ବି ଆପଣଙ୍କର ପୂଜା ଏସବୁ ଟାଇମ୍ରେ ଆପଣ ବହୁତ ବଢ଼ିଆ ସେ ଘରେ କମ୍ ଟାଇମ୍ରେ ବନେଇ ପାରିବେ। ତ ୟା ପାଇଁ ଆମେ ନେବା କ୍ଷୀର। କ୍ଷୀର ଏଇଠି ମୁଁ ହାଫ୍ ଲିଟର ନେଇଛି, ଆପଣ ଚାହିଁଲେ 1 ଲିଟର ବି ନେଇପାରିବେ। ତ କ୍ଷୀର ଫାଷ୍ଟ ଆମେ ସିଝେଇବା ପାଇଁ ଗୋଟେ ଜାଗାରେ ରଖିନେବା। ତାପରେ ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି। ଆପଣ ହ୍ୱାଇଟ୍ ବ୍ରେଡ଼୍ ନେବେ। ହ୍ୱାଇଟ୍ ବ୍ରେଡ଼୍ର ଚାରିପଟକୁ କାଟି ନେବେ ଟିକେ, ମାନେ ତା'ର ଯେଉଁ ବ୍ରାଉନ୍ ବ୍ରାଉନ୍ ଥିବ, ତାକୁ ଆମେ କାଟିକି ବାହାର କରିଦେବା। ତାପରେ ଏମିତି ଟ୍ରାଙ୍ଗେଲ୍ ସେପ୍ କରିଦେବା। ଏଇଟା ଟ୍ରାଙ୍ଗେଲ୍ ସେପ୍ ଗୋଟେ ମାନେ ମଝିରୁ କାଟି ଦେଇଥିଲେ ହେଇଥାନ୍ତା, କିନ୍ତୁ ଏଇଟା ବହୁତ ବଡ଼ ଯେହେତୁ ଥିଲା, ତ ତାକୁ ମୁଁ ଚାରି ପିସ୍ କରିଦେଲି। ଏବେ ଦେଖନ୍ତୁ, ଏଇଠି ଆମର ପିସ୍ ଗୁଡ଼ା ରେଡ଼ି ହେଇଗଲା। ତ ଏମିତି ସବୁ ବ୍ରେଡ଼୍କୁ ପିସ୍ ପିସ୍ କରିକି କାଟି ନେବେ। ୟା ପରେ ଦେଖନ୍ତୁ, ଏଇଠି କଡ଼େଇରେ ମୁଁ ତେଲ ବସେଇ ନେଇଛି ଆଉ ତେଲରେ ଟିକେ ଘିଅ ବି ମିଶାଇଛି, କାହିଁକି ନା ଟିକେ ବାସ୍ନା ହେବ। ତ ତେଲରେ ଆମେ ଏବେ ଏଇସବୁ ଯେଉଁ ଆମର ବ୍ରେଡ଼୍ ଗୁଡ଼ାକ ଅଛି, ୟାକୁ ଛାଣିବା। ୟାକୁ ପୁରାପୁରି ଡିପ୍ ଫ୍ରାଏ କରିବେ, ମାନେ ପୁରା ଲାଲ କରିବେ। ଯେମିତି କୁଡ଼କୁଡ଼ିଆ ହେବ, ପୁରା ସେମିତି ଲାଲ କରିକି ଦୁଇ ପଟକୁ ବଢ଼ିଆ ସେ ଛାଣି ନେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ରେସିପିର ନାଁ ହେଉଛି ସାହି ଟୁକୁଡ଼ା। ତ ଏଇଟା ଆପଣ ଗୋଟେ ମିଠା ଆଇଟମ୍ରେ ଯିବ। ତ ଆପଣ ବହୁତ ବଢ଼ିଆ ସେ ଆପଣ ଯେତେବେଳେ ବି ଚାହିଁବେ, ଗେଷ୍ଟ ଆସିଥିବେ, ତ ଆପଣ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ଭିତରେ ଆରାମସେ ବନେଇ ପାରିବେ। ତ ଏବେ ଦେଖନ୍ତୁ, କେମିତି ଛାଣିକି ମୁଁ ରଖିନେଇଛି, ୟାକୁ ସବୁ ରେଡ଼ି କରିନେଇଛି। ତ ୟାକୁ ଆମେ ଅଲଗାରେ ରଖିଦେବା। ଆଉ କ୍ଷୀର ଆମର ଯେଉଁ ସିଝୁଥିଲା, ସେଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା, ଯେଉଁଟାକି ବାସ୍ନା ପାଇଁ। ଆଉ ମଝିରେ ମଝିରେ ତାକୁ ଟିକେ ଚଲାଉଥିବେ। ଏବେ ଚିନି ଆଡ଼୍ କଲି, ଆଉ ଚିନି ବହୁତ କମ୍ ଆଡ଼୍ କଲି, କାହିଁକିନା ଯେହେତୁ ଆମର ଯେଉଁ ବ୍ରେଡ଼୍ ଗୁଡ଼ା ଛାଣିକି ରଖିଥିଲେ, ସେଇଟା ଆମର ଶିରାରେ ପଡ଼ିବ। ତ ଏବେ ଦେଖନ୍ତୁ, ଶିରା ବନେଇ ନେଲି। ଯେତିକି ଚିନି ନେବେ, ସେତିକି ପାଣି ନେବେ। ବନେଇକି ଆମର ଶିରା ଟିକେ ପ୍ରସ୍ତୁତ ହେଇଯିବ। ଶିରା ପ୍ରସ୍ତୁତ ହେଇଗଲା ପରେ ଉଷୁମ ପାଣିରେ ଏବେ ଟିକେ ଅମୁଲ ପକାଇବା। ଅମୁଲକୁ ଆପଣ ଟିକେ ଭଲସେ ଗୋଳେଇକି ତାକୁ ନେଇକି କ୍ଷୀରରେ ପକାଇବେ। ଯଦି ଆପଣ ଅମୁଲ ନ ପକାଉଛନ୍ତି, ମିଲ୍କ ମେଡ଼୍ ବି ପକାଇ ପାରିବେ। ତ ଏବେ ଆମର କ୍ଷୀର ଦେଖନ୍ତୁ, ଥିକ୍ ହେବାକୁ ଆସିଲାଣି ଧୀରେ ଧୀରେ, ଆଉ ଟିକେ ଫୁଟିବ। ଏବେ ଆମର ଶିରା ରେଡ଼ି ହେଇଗଲାଣି। ତ ଶିରାରେ ଆମେ ସବୁ ବ୍ରେଡ଼୍କୁ ପକାଇ ନେବା। ବ୍ରେଡ଼୍କୁ ପକାଇକି ତାକୁ ଏପଟ ସେପଟ କରିନେବା। ଆଉ ବ୍ରେଡ଼୍ ଭିତରକୁ ଯେମିତି ଆପଣଙ୍କର ଶିରା ପୁରାପୁରି ପଶିବ ଆଉ ସେଇଟା ସଫ୍ଟ ବି ହେଇଯିବ, ତ କିଛି ସମୟ ଆମେ ଏପଟ ସେପଟ କରିକି ଶିରାରେ ବ୍ରେଡ଼୍କୁ ଏପଟ ସେପଟ କରିବା। ତ ଶିରାଟା ଯେମିତି ଆପଣଙ୍କର ବେଶୀ ହାର୍ଡ଼ ହେବନି ଆଉ ଯେମିତି ବ୍ରେଡ଼୍ ଆମର ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ମୋର ସବୁ ଶିରାରେ ପକାଇକି ସବୁ ବ୍ରେଡ଼୍କୁ ରେଡ଼ି କରିନେଲି। ଏବେ ବି ଆମର କ୍ଷୀର ଦେଖନ୍ତୁ, ଏପଟେ ବି ହେଇଗଲାଣି, ରାବିଡ଼ି ହେଇଗଲାଣି ଆଉ ସର ସର ଟାଇପ୍ର ବି ସେଥିରେ ଅଛି। ତ ସେଇଟା ବହୁତ ହି ବଢ଼ିଆ ଲାଗେ। ତ ଏବେ ପ୍ଲେଟିଂ ପାଇଁ ରେଡ଼ି କରିନେବା। ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ ଆମେ ପ୍ରଥମେ ବ୍ରେଡ଼୍ ଗୁଡ଼ାକୁ ସଜେଇକି ରଖିନେବା। ଏଇଟା ଆପଣ ଆରାମସେ ଅଳ୍ପ ଟାଇମ୍ ଭିତରେ କମ୍ ଖର୍ଚ୍ଚରେ ବନେଇ ପାରିବେ ଏ ଡେଜର୍ଟଟା, ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ନିହାତି ଭାବରେ ଥରେ ଘରେ ବନାନ୍ତୁ, ଖାଇବାକୁ ଦିଅନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ସଜେଇକି ସବୁ ବ୍ରେଡ଼୍ ଗୁଡ଼ା ରଖିନେଲି ଆଉ ତା ଉପରେ ମୁଁ ଯେଉଁ ରାବିଡ଼ି ବନେଇଥିଲି, ତାକୁ ଏବେ ମୁଁ ଆଡ଼୍ କରିନେବି। ତ ରାବିଡ଼ି ସବୁ ଦେଇସାରିବା ପରେ ବ୍ରେଡ଼୍ଟା ତାକୁ ମାନେ ସୋକ୍ କରିନେବ। ଧୀରେ ଧୀରେ ଆମର ବ୍ରେଡ଼୍ ବି ସଫ୍ଟ ହେଇଯିବ। ଆଉ ଏବେ ତା ଉପରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ପକାଇବେ। ତ ଏଠି ମୋ ପାଖରେ ଥିଲା ଆଲମଣ୍ଡ, ତ ଆଲମଣ୍ଡକୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ମୁଁ ଏଇଠି ପକାଇ ନେଲି। ଆପଣ କାଜୁ, ପିସ୍ତା ଯାହା ବି ଥିବ, ସବୁ ଆପଣ ଆଡ଼୍ କରିନେବେ ଏଥିରେ, ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଏ ରେସିପିଟା ଆପଣମାନେ କରିକି ନିହାତି ଭାବରେ ଥରେ ଖାଇବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।